myself Aaron. ମୁଁ ଆଜି ଆନ୍ଧ୍ରପ୍ରଦେଶର ବୁବଲି ପ୍ଲାଟଫର୍ମରେ ଅଛି। ବର୍ତ୍ତମାନ ମୁଁ ୱେଟିଂ ଇଏରେ ବଇଛି। କାଲି ଆମେ ଘରୁ ବାହାରିଲା ବେଳକୁ ସନ୍ଧ୍ୟା ହେଇଗଲା, ତ ମୁଁ ଭିଡ଼ିଓ କରିପାରିଲି ନାହିଁ। ବହୁତ ଦିନ ପରେ ମୁଁ ଆଜି ଗୋଟେ ଭିଡ଼ିଓ ବନାଉଛି, କାହିଁକିନା ଆନ୍ଧ୍ରର ବୁବଲି ପ୍ଲାଟଫର୍ମରେ ଅଛି। ବର୍ତ୍ତମାନ ମୁଁ ୟା ପୂର୍ବରୁ କେତେଥର ଆସିଛି ଏଇ ଷ୍ଟେସନକୁ ଏବଂ ଏଇ ଅଞ୍ଚଳକୁ ମଧ୍ୟ ଆସିଛି। ମୁଁ ତ ଏକୁଟିଆ ଆସି ନାହିଁ, କିଛି ପେସେଣ୍ଟମାନଙ୍କୁ ଧରିକି ଆସିଛି। ଆଉ ପେସେଣ୍ଟମାନେ ସେପଟେ ଅଛନ୍ତି, ମୁଁ ଏପଟେ ଟିକେ ରେଷ୍ଟ ନେଉଛି। ରାତିରେ ବହୁତ ନିଦ୍ରା, ରାତି ଯାକ ନିଦ୍ରା କହିଲେ ଚଳେ। ଆଉ ଯେତେବେଳେ ପେସେଣ୍ଟ ଆଣିଥିଲି ଆଉ ରାତି ଯାକ ନିଦ୍ରା ହେବାକୁ ପଡ଼ିଲା। ଆଉ ଟ୍ରେନ୍ଟା ୱେଟିଂ ପାଇଁ ଟିକେ ଜଗିବାକୁ ପଡ଼ିଲା। ଦେଖନ୍ତୁ ଇଏ ହେଉଛି ବୁବଲି ପ୍ଲାଟଫର୍ମ। ମୁଁ ଆପଣମାନଙ୍କୁ ସେ ପେସେଣ୍ଟମାନେ ଯେତିକି ଆଇଛନ୍ତି ସେ ପେସେଣ୍ଟମାନଙ୍କୁ ଦେଖେଇବି। ମୁଁ ୟା ପୂର୍ବରୁ କେତେ ପେସେଣ୍ଟମାନଙ୍କୁ ଗୋଟେ ଟ୍ରିଟମେଣ୍ଟ ପାଇଁ ବୋଲିକା ଗୋଟେ କ୍ଲିନିକକୁ ଆଣିଥିଲି। ଆଉ ସେଇ କ୍ଲିନିକରେ ଯେତିକି ଆଣିଥିଲି ପ୍ରାୟ 70% ପେସେଣ୍ଟ ଭଲ ହେଇଛନ୍ତି। ଆଉ ସେମାନଙ୍କର ଖବର ଯେତେବେଳେ ପାଇଲେ ଆଉ ଏମାନେ ମୋତେ ଯିବା ପାଇଁ ବୋଲିକା ବାଧ୍ୟ କଲେ, ତାପରେ ମୁଁ ବାଧ୍ୟ ହେଇକି ଆସିବାକୁ ପଡ଼ିଲା। ଆଉ ମୁଁ ସେ ପେସେଣ୍ଟମାନଙ୍କୁ ଏବେ ଦେଖେଇବି। ସବୁ ମାଆ ମାନେ କେତେ ଜଣ ଆଇଛନ୍ତି ଆଉ ବାପାମାନେ କେତେ ଜଣ, 2-3 ଜଣ ଆଇଛନ୍ତି। ସେ ପେସେଣ୍ଟମାନଙ୍କୁ ମୁଁ ଦେଖେଇବି। ଇଏ ହେଉଛି ବୁବଲି ପ୍ଲାଟଫର୍ମଟା। ଏଠି ଆମର ଯେତିକି ପେସେଣ୍ଟ ଆଇଛନ୍ତି, ଏଠି ରାତି ଯାକ ତ ନିଦ୍ରା। ଆଉ ଟ୍ରେନ୍ଟା ଆମର 11ଟାରେ ଅଛି। ଆଉ ମାଆ ମାନେ ପେସେଣ୍ଟ ଯାହା ହେଇଛନ୍ତି ଏଠି ଟିକେ ରେଷ୍ଟ ନେଉଛନ୍ତି। ଆଉ ଦେଖନ୍ତୁ ଏଇ ସବୁ ଆମର ପେସେଣ୍ଟ ମାନେ ଶୋଇଛନ୍ତି, କିନ୍ତୁ ରେଷ୍ଟ ନେଉଛନ୍ତି। ରାତି ଅନିଦ୍ରା। ରାତିରେ ଆମର ରାତି 2ଟାରୁ ଟ୍ରେନ୍ ଥିଲା। ଆଉ ସେଠି ଆମେ ଚଢ଼ିଲା ବେଳକୁ 2ଟା ହେଇଗଲା। ଆଉ ଏଠି ପହଞ୍ଚିଲା ବେଳକୁ 5ଟା ହେଇଗଲା। ତ ରାତି ଯାକ ନିଦ୍ରା ହେଲେ ଏବେ ଟିକେ ରେଷ୍ଟ ନେଉଛନ୍ତି। ଆମର ଟ୍ରେନ୍ଟା 11ଟା ବେଳକୁ ଅଛି। ଆଉ ଆମେ ମୁନିଗୁଡ଼ା ପହଞ୍ଚିଲା ବେଳକୁ 5ଟା ହେଇଯିବ। 5ଟା ନାହିଁ, ଆମର 2ଟା ହେଇଯିବ। ଦେଖନ୍ତୁ ସବୁ ରେଷ୍ଟ ନେଉଛନ୍ତି, କାହିଁକିନା ରାତି ଯାକ ନିଦ୍ରା। ଏବେ ଆମର ଆଦିବାସୀ ଅଞ୍ଚଳ ଯାହାକି ସେ ଅଞ୍ଚଳର ଖାଦ୍ୟ ଏ ଅଞ୍ଚଳର ଖାଦ୍ୟ ଟିକେ ଫରକ, ଡିଫରେଣ୍ଟ ଥାଏ। ଆଉ ମାଆମାନଙ୍କୁ ମଧ୍ୟ ଜଳଖିଆ ଦିଆହେଲା। ସେମାନଙ୍କୁ ଏ ଅଞ୍ଚଳର ଖାଦ୍ୟ ଟିକେ ସୁଝିଲାନି। ଆଉ କେତେଜଣ ଖାଇଲେନି, ଭଲରେ ଖାଇଲେନି, ଟିକେ ଦୁଃଖ ଲାଗିଲା। ଆଉ ସେମାନଙ୍କୁ, ଆଉ ଯେଉଁମାନେ ଟିଫିନ୍ ଭଲରେ ଖାଇଲେନି ସେମାନେ ଥଣ୍ଡା ଟିକେ ଖାଇଲେ, ବ୍ରେଡ଼୍ ବି ଖାଇଲେ। ଆଉ ଏ ଅଞ୍ଚଳକୁ ଆସିକି ସେମାନେ ମଧ୍ୟ ଏ ଅଞ୍ଚଳ ଟିକେ ଅନୁଭବ କଲେ। ମୁଁ ଆଶା କରିକି ଏମାନେ ଯଦି ଭଲ ହେବେ ବୋଲେ, ଆଉ କେତେଜଣ ମୁଁ କଣ୍ଟାକ୍ଟ କରୁଛନ୍ତି ସେଇ କ୍ଲିନିକ୍। ସେଇଟା ତ ମେଡ଼ିକାଲ ନୁହେଁ, ସେଇଟା ଗୋଟେ କ୍ଲିନିକ୍ଟା। ସେ କ୍ଲିନିକ୍କୁ ଟିକେ ଯିବା ପାଇଁ ବୋଲିକା କେତେଜଣ କହୁଥିଲେ। ମୁଁ ଆଶା କରେ ଏମାନେ ଯଦି ଭଲ ହୁଅନ୍ତି ତାହେଲେ ମୁଁ ସେମାନଙ୍କୁ ଆଣିବି। କିନ୍ତୁ ସେମାନେ ଭାବୁଛନ୍ତି ଆମେ ସେଇ ସ୍ଥାନକୁ ଗଲେ ନିହାତି ଭଲ ହେବ ବୋଲି। ଏଇ ଚିନ୍ତାଧାରା ମୁଁ ବି ସେମାନଙ୍କୁ ବୁଝେଇଲି। ଦେଖନ୍ତୁ, ଆଉ ସେ ଜାଗାକୁ ଯଦି ଯିବା ସମସ୍ତେ ତ ଭଲ ହେଉଛନ୍ତି ବୋଲି ମାନେ ନାହିଁ। କାହାର କେଉଁ ରୋଗ ସେଇ ହିସାବରେ ସେଇ ସ୍ଥାନରେ ଭଲ ହେଇଥାନ୍ତି। ଆଉ ମୁଁ କେତେ ଜଣଙ୍କୁ ନେଇଥିଲି, ସେମାନେ ମଧ୍ୟ ତ ଭଲ ହେଇଛନ୍ତି, ଆଉ କେତେଜଣ ଭଲ ହେଇନାହାନ୍ତି। ଆଉ ସେଥିପାଇଁ ମୋତେ ବି ଟିକେ ଦୁଃଖ ଲାଗିଲା। ଆଉ ଯେଉଁମାନେ ଇଚ୍ଛା ଏବଂ ଆଗ୍ରହରେ ମୋତେ ଯେଉଁମାନେ କହିଲେ ଭାବରେ ଆମକୁ ଟିକେ ନେଇକି ଯା, ମୁଁ ସେମାନଙ୍କୁ ଧରିକି ଆଇଲି। ଆଉ ଯେଉଁମାନେ ଦିମନା ଭାବରେ ମୋତେ କହିଲେ ସେମାନଙ୍କୁ ଆସୁନାହିଁ, ଆଉ ସେମାନଙ୍କର ସରିଲା ପରେ ଯିବା ବୋଲି ମୁଁ କହିଲି। ଦେଖାଯାଉ କେତେ ଜଣ ଭଲ ହେଉଛନ୍ତି। ଯେତିକି ଆମର ଆଜି 10 ଜଣ ପେସେଣ୍ଟମାନେ ଆଇଛନ୍ତି, ସେମାନଙ୍କ ରିଜଲ୍ଟ ତ ଗୋଟେ ମାସ ପରେ ନିହାତି ଜଣାପଡ଼ିବ। କିଏ ଯଦି ଭଲ ହେଉଛି, କିଏ ଭଲ ନ ହେଉଛି, ସେ ବିଷୟ ଜଣାପଡ଼ିବ। ଆମେ ଏବେ 11ଟାରେ ଅଛି ଟ୍ରେନ୍ଟା। ତାପରେ ସେଠି ପହଞ୍ଚିଲା ବେଳକୁ 2ଟା ହେଇଯିବ। ତାପରେ ସେଠୁ ଆମେ ଗୋଟେ ବସ୍ ଧରିବୁ, କାହିଁକିନା ଆମେ କାଲି ରାତିରେ ଆମ ଗାଁରୁ ଆସିଲା ବେଳକୁ ରାତିରେ ଆସିଲା ବେଳକୁ ତ ଭିଡ଼ିଓ ତ ଛାଡ଼। ଆଉ ମୁନିଗୁଡ଼ା ପହଞ୍ଚିଲା ବେଳକୁ 9ଟା ହେଇଗଲା। 9ଟାରୁ ତାପରେ ମାଆମାନେ କିଛି ଖାଇଲା ପରେ ଆମର ପ୍ଲାଟଫର୍ମରେ ହିଁ ରାତ୍ରି ରହଣି ହେଲା, ମାନେ ୱେଟିଂ କଲୁ। ରାତି 2ଟାରେ ଆମର ଟ୍ରେନ୍ ରହିଲା। ତାପରେ ଏ ସ୍ଥାନକୁ ପହଞ୍ଚିଲା ବେଳକୁ 5ଟା ହେଇଗଲା। ଦେଖନ୍ତୁ ଇଏ ହେଉଛି ଆମର ବବଲି ଜଙ୍କସନ୍, ଆନ୍ଧ୍ରପ୍ରଦେଶ ଷ୍ଟେଟ୍। ଇଏ 2ଟା ପ୍ଲାଟଫର୍ମ ବିଶିଷ୍ଟ। ସେପଟେ 2 ନମ୍ବର, ଏଟା 1 ନମ୍ବର ପ୍ଲାଟଫର୍ମରେ ଆମେ ଅଛୁ। এই ভিডিওটি আপনার ভালো লাগে ভিডিওটি লাইক করবে বলে মোর আশা বিশেষ। আগামী ভিডিও পর্যন্ত রইলি, ধন্যবাদ।